ଆମେ ମହିଳାଙ୍କୁ ଟାଣିନେଲା କୁମ୍ଭୀର, ଲୁଗା ସଫା କରୁଥିବା ସମୟରେ ମହିଳାଙ୍କୁ ଟାଣି ନେଇଛି, ଖାଲି ଟାଣିନେଲା ତାହା ନୁହେଁ, ନଦୀ କୂଳରେ ମହିଳାଙ୍କୁ ଖାଇଗଲା ମଧ୍ୟ, ପାଣିରେ ଘୋଷାଡ଼ି ଘୋଷାଡ଼ି ମହିଳାଙ୍କୁ ଖାଇଲା। ଏହି ଭିଡ଼ିଓ ଏତେ ଭୟଙ୍କର ଯେ ଆମେ ଦେଖାଇବା ପାଇଁ ଅସମର୍ଥ, କିନ୍ତୁ କୁମ୍ଭୀର ଟାଣି ନେବାର ଏ ହେଉଛି ପୂର୍ବ ଭିଡ଼ିଓ ଯେଉଁଠାରେ ଛକି ରହିଛି କୁମ୍ଭୀରଟି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅମରପୁର ପଞ୍ଚାୟତରେ। ମୃତ ମହିଳା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ଜେନା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କୁମ୍ଭୀର ତା ମୁହଁରେ ମହିଳାଙ୍କୁ ଧରିଛି, ଅଧା ଅଧା କରି ମହିଳାଙ୍କୁ ପାଣି ଭିତରେ ଖାଉଛି କୁମ୍ଭୀର।